ଅନିଶ୍ଚିତତା ମଧ୍ୟରେ ବେଲ ବାହାଳି କୁସାଇ ସେତୁ ଅଧା ପନ୍ତରିଆ ଭାବେ କାମ ସାରି ଠିକାଦାର ଛୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି। ଅନିଶ୍ଚିତତା ମଧ୍ୟରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଥିବା ବେଲବାହାଳି କୁସାଇ ସେତୁର ଭାଗ୍ୟ। ଜାତୀୟ ରାଜପଥ 20ର ସମ୍ପ୍ରସାରଣ ସମୟରେ ଏହି ସେତୁକୁ ନେଇ ବିବାଦ ଦେଖାଦେଇଥିଲା। ପରେ ପରେ ଏକ ଠିକା ସଂସ୍ଥା ଦ୍ୱାରା ସେତୁର କାମ ଆରମ୍ଭ ହୋଇଥିଲା, ମାତ୍ର ଠିକା ସଂସ୍ଥା ଅଧାପନ୍ତିରେ ଭାବେ କାମ ଛାଡ଼ି ଛୁ ମାରିଛି। ପୁନର୍ବାର ଏପ୍ରିଲ 2021 ମସିହାରେ ପୁନଃ ଟେଣ୍ଡର କରାଯାଇ ସେତୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଗୋଟିଏ ପଟ ସେତୁ ଚଳିତ ବର୍ଷ ଫେବୃଆରୀ ମାସରେ ଯାତାୟତ ନିମନ୍ତେ ଖୋଲାଯାଇଥିଲା। ମାତ୍ର ସ୍ଥାନୀୟ ଅଞ୍ଚଳରେ ସାମଗ୍ରୀ ଚୋରି ଯୋଗୁଁ ଅତିଷ୍ଠ ହୋଇପଡ଼ିଛି ଠିକା ସଂସ୍ଥା, ଫଳରେ ଅନ୍ୟପଟ ସେତୁର ନିର୍ମାଣ କାର୍ଯ୍ୟ ଏବେ ଅଧାରୁ ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ପୋଲିସକୁ ତ ଆମେ ବାରମ୍ବାର ଏଫଆଇଆର ବି ଦେଉଛୁ, ସାର୍ମାନଙ୍କୁ ଜଣାଉଛୁ, ଜଣାଇଲା ସତ୍ତ୍ୱେ ବି ତଥାପି ଚୋରି ହେଉଛି। ଚୋରି ବାରବାର ଆମେ ଚେଷ୍ଟା କଲେ ପରେ ବି ଚୋରି ରୋକି ହେଉନି, ଏବଂ ପବ୍ଲିକ ଭାଇମାନଙ୍କୁ ମୋର ଅନୁରୋଧ, ଏ ଚୋରି କେମିତି ରୋକାଯିବ ସେଥିପାଇଁ ଆମକୁ ସାହାଯ୍ୟ କରନ୍ତୁ। ପାଖାପାଖି 14 ଲକ୍ଷ 15 ଲକ୍ଷ ଟଙ୍କା ଜିନିଷ ଆମର ଚୋରି ହୋଇଗଲାଣି, ସଟ୍ରିଂ ପ୍ଲେଟ ରଡ୍ ଆପଣ ବହୁତ ବହୁତ ଜିନିଷ ଆମର ଯେଉଁଟା ବ୍ରିଜ କାମ ଯେଉଁ ଜିନିଷ ଦରକାର ଆମର ସେ ଜିନିଷ ଚୋରି ହେଉଛି। ଆର୍ଏସ୍ଏସ୍ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲା ସେ ବର୍ତ୍ତମାନ ଅଧାପନ୍ତରିଆ ହୋଇକି ପଡ଼ିଛି, ଯେଉଁଥିରେ ଗୋଟେ ସାଇଡ଼ ହୋଇଛି, ଅନ୍ୟ ସାଇଡ଼ରେ ତା'ର ବିଭିନ୍ନ ଯନ୍ତ୍ରପାତି ଏବଂ ଆବଶ୍ୟକୀୟ ସାମଗ୍ରୀ ଚୋରି ହେଉଥିବାରୁ ସେ ବାରମ୍ବାର ଥାନାରେ ଏତଲା ଦେଉଛନ୍ତି, କିନ୍ତୁ ତା'ର କିଛି ପ୍ରତିକାର କରାଯାଉନାହିଁ, ଯାହାଫଳରେ କି ଏଆର୍ଏସ୍ଏସ୍ ବର୍ତ୍ତମାନ କ୍ଷୁବ୍ଧ ହେଲାଣି ଯେ ଏଇଭଳି ଚୋରି ହେଲେ ମୁଁ ଆଉ କାର୍ଯ୍ୟ କରିପାରିବିନି। ଠିକା ସଂସ୍ଥାର ଅଭିଯୋଗ ଅନୁଯାୟୀ ଜାନୁଆରୀ ମାସରୁ ଜୁନ୍ ମାସ ଯାଏଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇସାରିଲାଣି। ବିଭିନ୍ନ ସମୟରେ ଚୋରମାନେ ବିଭିନ୍ନ ପନ୍ଥା ଆପଣେଇ ଲୁହା ରଡ୍, ସଟରିଂ ପ୍ଲେଟ୍, ପାଣି ମଟର, ଲୁହା ପାଇପ୍ ଆଦି ଚୋରି କରି ସ୍ଥାନୀୟ ଅଞ୍ଚଳରେ ଥିବା କବାଡ଼ି ଦୋକାନରେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଅନେକ ସମୟରେ ସିସିଟିଭିକୁ ଆଧାର କରି ଚୋରମାନଙ୍କୁ ଠିକା ସଂସ୍ଥା କର୍ମଚାରୀମାନେ କାବୁ କରିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବର୍ଷ ହେଲାଣି ରାସ୍ତା କାମ ଚାଲିଛି, ଏନ୍ଏଚ୍ 215ରୁ ଏନ୍ଏଚ୍ 20 ହେଲାଣି। ପ୍ରଥମେ ଗାୟତ୍ରୀ କରୁଥିଲା, ଗାୟତ୍ରୀ ଛାଡ଼ିକି ପଳାଇଲା, ବେଲବାହାଳି ପୋଲ ପୁଣି ଆଉ ଗୋଟେ କଣ୍ଟ୍ରାକ୍ଟର ନେଲା ଏଆର୍ଏସ୍ଏସ୍ ରାସ୍ତା କାମ ପୋଲ କାମ। କେତେ ଆନ୍ଦୋଳନ ହେଇଛି ବେଲବାହାଳି ପୋଲ ପାଇଁ, କେତେ ଲୋକ ଜେଲ୍ ଯାଇଛନ୍ତି ବେଲବାହାଳି ପୋଲ ପାଇଁ, କିନ୍ତୁ ସେଠି ଯେଉଁ ପ୍ରକାର ଚୋରି ହେଲା, ଯେଉଁ ପ୍ରକାର ଡକାୟତି ହେଲା, ତାର ବିଭିନ୍ନ ସାମଗ୍ରୀ ଲୁହାଠୁ ଆରମ୍ଭ କରିକି ଯେତେ ଯନ୍ତ୍ରପାତି ବିଭିନ୍ନ ଜିନିଷ ରେଗୁଲାର ଚୋରି ହେଲା, ସେ ଏଆର୍ଏସ୍ଏସ୍ ବାରମ୍ବାର ଘସିପୁରା ଥାନାରେ ଅଭିଯୋଗ କଲା, ବାରମ୍ବାର ଅଭିଯୋଗ କଲା, ଏସ୍ପିଙ୍କୁ ବି ଅଭିଯୋଗ କଲା, ତା ସତ୍ତ୍ୱେ ବି ଚୋରକୁ ପୋଲିସ ଧରିପାରିଲାନି। ଚୋରଙ୍କୁ 2-4 ଥର ଧରି ପର୍ଟିକୁଲାର ଚୋରଙ୍କୁ ନେଇକି ଆମେ ଥାନାରେ ଦେଇଛୁ, ଯେଉଁମାନେ କି କିନ୍ତୁ କେମିତି ଆସୁଛନ୍ତି କ'ଣ କରୁଛନ୍ତି ଆମକୁ ଜଣାନାହିଁ। ତା ପରଦିନ ପୁଣି ଆସି ଆଜ୍ଞା ଆମର କ୍ୟାମ୍ପସରେ ବୁଲି ଆମକୁ ଧମକେଇ ଦେଇଯାଉଛନ୍ତି। ସାଧାରଣ ଜନତାଙ୍କୁ, ଗାଁବାସୀଙ୍କୁ ବି ଆମେ ବହୁତ ଥର ଅନୁରୋଧ କଲୁଣି, ରାଜନୀତି ଯେଉଁମାନେ କରୁଛନ୍ତି ଆମ ପାଖକୁ ଆସୁଛନ୍ତି ତାଙ୍କୁ ବି ଅନୁରୋଧ କଲୁଣି, ଆଜ୍ଞା ଆମକୁ ଟିକେ ସାହାଯ୍ୟ କରନ୍ତୁ, ଟିକେ ଚୋରରୁ ବଞ୍ଚାଇ ଦିଅନ୍ତୁ, ଆମେ କାମ ସାରିଯିବୁ, ନହେଲେ ଆପଣମାନେ ଜାଣନ୍ତୁ ଆଜ୍ଞା ଆମ ପାଖରେ ଆମେ ଥିବୁ କିନ୍ତୁ ସଟ୍ରିଂ କରିବା ପାଇଁ, କାମ କରିବା ପାଇଁ ସାମାନ ନଥିବ, ଆମେ ସେଠି ରହିବୁ କେମିତି, ପୋଲ କାମ ସରିବ କେମିତି, ଆଜ୍ଞା ପୋଲ ସରିପାରିବନି ଆଜ୍ଞା, ଏମିତି ଅସୁବିଧାରେ ପଡ଼ିଲେ। ଅନେକ ବାଦବିବାଦ ପରେ ଆରମ୍ଭ ହୋଇଥିବା କୁସେଇ ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଅନେକ ସମସ୍ୟାରେ ଜୁଝି ଏବେ ଜିଲ୍ଲାବାସୀ। କେନ୍ଦୁଝର ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।